Hi guys, welcome to my channel and very good morning. ମୁଁ ଆଜି ମୋର ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ସବୁଦିନେ ମର୍ଣ୍ଣିଂରେ ହିଁ ଲଞ୍ଚ ବନେଇ ଦିଏ, କାରଣ ମୋ ହଜବେଣ୍ଡ ଲଞ୍ଚ କରିକି ଅଫିସ୍ ଯାଆନ୍ତି। ତ ଏବେ ମୁଁ ଫଟାଫଟ ସେ ମୋର ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବି। ଆଜି ମୁଁ ଲଞ୍ଚ ପୁରା ସାଧାସିଧା ବନେଇବି, ଏମିତିକି ଆଜି ମୁଁ ପଖାଳ ବନାଉଛି। ତ ଆପଣମାନେ ମୋର ଆଜିର ଏଇ ଛୋଟିଆ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ ମୁଁ ଏଠି କଲରା ନେଇଛି, ମୁଁ କଲରାକୁ ପତଳା ପତଳା ଗୋଲ କରିକି ହିଁ କାଟୁଛି, କାରଣ ମୁଁ ଏଥିରେ ଚିପ୍ସ ବନେଇବି। ଆଜି ମୁଁ ଲଞ୍ଚରେ ବନାଉଛି ଦହି ପଖାଳ, ତା ସହିତ କଲରା ଚିପ୍ସ, ମାଛ ଭଜା, ବଡ଼ିଚୁରା, ପାମ୍ପଡ଼, କିଛି ବନେଇବାର ପ୍ଲାନ୍ ଅଛି। କିନ୍ତୁ ମୋତେ ଗୋଟେ ଘଣ୍ଟା ଭିତରେ କୁକିଂ କରିବାର ଅଛି, ମୁଁ ଦେଖୁଛି କେତେଟା ଆଇଟମ୍ ହେଉଛି। ଏଠି ତ ବହୁତ ଗରମ ହେଉଛି, ତ ପଖାଳ ତ ନିହାତି ହିଁ ଦରକାର, ଆଉ କିଛି ଖାଇଲେ ଜମାରୁ ଭଲ ଲାଗେନି। ମୁଁ ଏବେ କଲରା କାଟିଦେଲି, କିନ୍ତୁ କଲରା ଭିତରେ ଯେଉଁ ବହୁତ ହାର୍ଡ଼ ମଞ୍ଜି ଥାଏ ମୁଁ ତାକୁ ବାହାର କରିଦେଉଛି, କାରଣ ସେଇଟା ଜମା ଭଲ ଲାଗେନି। କଲରାରୁ ମଞ୍ଜି ବାହାର କରି ତାକୁ ମୁଁ ପାଣିରେ ଧୋଇଦିଏ। ଏମିତିରେ ତ ମୁଁ କଲରା ଧୋଇକି ରଖିଥିଲି, କିନ୍ତୁ କାଟିଲା ପରେ ବି ମୁଁ ତାକୁ ଆଉ ଥରେ ଧୋଇଦେଉଛି। ପରିବା କାଟିବା ସହ ମୁଁ ମୋର ଭାତ ବି ବସାଇ ଦେଇଛି, କାରଣ ଭାତ ହେବା ପାଇଁ ଟିକିଏ ଟାଇମ୍ ଲାଗିବ। ଏମିତିକି ପଖାଳ ହେଲେ ମୁଁ ଭାତକୁ ଟିକିଏ ଅଧିକ ନରମ ରଖେ, କାରଣ ମୋତେ ଟିକିଏ ପଖାଳଟା ଟିକିଏ ନରମ ଭାତ ଥିଲେ ଭଲ ଲାଗେ ଖାଇବା ପାଇଁ। ଏବେ ମୋର କଲରା କାଟିବା ହୋଇସାରିଲାଣି, ତା ସହିତ ମୁଁ କିଛି ପିଆଜ ବି କାଟିନେବି। ପିଆଜ ମୋତେ ବଡ଼ିଚୁରା ପାଇଁ ଦରକାର, ଆଉ ମୁଁ ଆଳୁ ଭର୍ତ୍ତା ବି ବନେଇବି, ମୁଁ ସେଇଟା କହିବା ଭୁଲି ଯାଇଥିଲି। ତ ମୁଁ ଏବେ ବଡ଼ିଚୁରା ପାଇଁ କିଛି ପିଆଜ କାଟୁଛି, ମୁଁ ବଡ଼ିଚୁରା ପାଇଁ ପିଆଜ ବହୁତ ଛୋଟ ଛୋଟ କରି କାଟେ, ଆଉ ଆଳୁ ଭର୍ତ୍ତା ପାଇଁ ପିଆଜର ସାଇଜ୍ ତା'ଠୁ ଟିକିଏ ବଡ଼ ରଖେ। ମୁଁ ଏଠି କିଛି ଭୃଷଙ୍ଗ ପତ୍ର ବି ନେଉଛି, ତା ସହିତ କଞ୍ଚା ଲଙ୍କା ବି ନେଇଛି। କଞ୍ଚା ଲଙ୍କା ବି ମୁଁ ଆଳୁ ଭର୍ତ୍ତା ଆଉ ବଡ଼ିଚୁରାରେ ହିଁ ୟୁଜ୍ କରିବି, ତା ସହିତ ମୁଁ ପଖାଳରେ ବି କଞ୍ଚା ଲଙ୍କା ୟୁଜ୍ କରିବି। ମୁଁ ସେଇଥିପାଇଁ କିଛି କଞ୍ଚା ଲଙ୍କା ଏଠି କାଟି ନେଉଛି। ଭେଜିଟେବୁଲ କଟା ସରିଲା ପରେ ମୁଁ ମୋର ଲଞ୍ଚ ଷ୍ଟାର୍ଟ କରିଦେବି ବନେଇବା। ଗାର୍ଲିକ୍ ବି କାଟୁଛି ବଡ଼ିଚୁରା ପାଇଁ, ଗାର୍ଲିକ୍ ବି ମୁଁ ଟିକେ ଛୋଟ ଗୋଟେ ଗାର୍ଲିକ୍ ନେଇଛି, ଯେହେତୁ ଗାର୍ଲିକ୍ ସାଇଜ୍ ଟିକିଏ ବଡ଼ ଅଛି ତ ମୁଁ ଗୋଟେ ଗାର୍ଲିକ୍ ନେଉଛି। ସେକୁ ବି ବହୁତ ଛୋଟ ଛୋଟ ପିସ୍ ହିଁ କାଟିନେବି। ଏଠି ମୁଁ କଲରାକୁ ପାଣିରୁ ଛାଣିକି ରଖିଛି, ତ ମୁଁ ଏବେ ସେଥିରେ କିଛି ଲୁଣ ମିଶାଇ ଦେବି। ଭଲ ଭାବେ ଲୁଣକୁ କଲରାରେ ମିଶାଇ ଦେଇ ତାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ଏଠି ମୁଁ ରୋହି ମାଛ ନେଇଛି, ସେଇଥିରେ ଫାଷ୍ଟ ଲୁଣ, ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ, ସେଥିରେ କିଛି ଗୋଲମରିଚ ଗୁଣ୍ଡ, ତା ସହିତ ମୁଁ ଏଥିରେ ମିଶାଇବି ଏବେ ତନ୍ଦୁରୀ ଚିକେନ୍ ମସଲା। ତନ୍ଦୁରୀ ଚିକେନ୍ ମସଲା ଛଡ଼ା ମୁଁ ଆଉ କିଛି ବି ମସଲା ୟୁଜ୍ କରୁନି। ତା ସହିତ ଏଥିରେ ଦେଇଦେଉଛି ରାଇସ୍ ଫ୍ଲୋର୍, ଆଉ କସୁରୀ ମେଥି ପାଉଡ଼ର, ଆଉ କିଛି ଅଦା ରସୁଣ ପେଷ୍ଟ। ତା ସହ ନେଇଛି ମୁଁ ଲେମ୍ବୁ, ହାଫ୍ ଲେମ୍ବୁ ନେଇଛି, ତା'ର ରସ ୟୁଜ୍ କରୁଛି। ତାଙ୍କୁ ମୁଁ ଭଲ ଭାବେ ଗୋଳି ଦେଉଛି। ଏସବୁ ମସଲା ଦେଇ ମୁଁ ମାଛକୁ ମେରିନେଟ୍ କରୁଛି। କିଛି ସମୟ ମୁଁ ମାଛକୁ ମେରିନେଟ୍ କରିକି ରଖିବି, ତାପରେ ତାକୁ ଫ୍ରାଏ କରିନେବି। ମୁଁ ଏବେ ଏଥିରେ କିଛି ଗରମ ମସଲା ପାଉଡ଼ର ଦେଇବି, ଭଲ ଭାବେ ମିକ୍ସ କରିଦେବି। ଏବେ ଏଠି ମୁଁ ମାଛରେ ଭଲ ଭାବେ ମସଲା ସବୁ ମିଶାଇ ସାରିଲିଣି, ତାକୁ ଏବେ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତା ସହିତ ମୁଁ ଗୋଟେ ବାଉଲ୍ରେ କିଛି ଅଦା ରସୁଣ ପେଷ୍ଟ,
ନେଇକି ତା ସହିତ କିଛି ଗରମ ମସଲା ଗୁଣ୍ଡ, କିଛି ଲୁଣ, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ତା ସହିତ ଏଇଠି ମୁଁ ନେଇଛି କିଛି ବେସନ ଆଉ କର୍ଣ୍ଣଫ୍ଲୋର୍, ଏଇସବୁ ମସଲାକୁ ଭଲ ଭାବେ ମିକ୍ସ କରିଦେବି। ତା ସହିତ ମୁଁ ସେଥିରେ କିଛି ବ୍ଲାକ୍ ପେପର୍ ପାଉଡ଼ର ବି ଆଡ଼୍ କରୁଛି। ଏବେ ମୁଁ ଏଥିରେ କଲରା ଦେଇ ମସଲାକୁ କଲରା ସହିତ ଭଲ ଭାବେ ମିଶାଇଦେବି। ଏଇଟା ଛାଣିଲା ପରେ ବହୁତ କ୍ରିସ୍ପି ବନିବ, ମୋତେ ଏଇଟା ବହୁତ ଭଲ ଲାଗେ। ସମସ୍ତଙ୍କର ତ ବନେଇବାର ପ୍ରୋସେସ୍ ଅଲଗା ଅଲଗା ରୁହେ, ମୁଁ ଏଇ ପ୍ରୋସେସ୍ରେ କଲରା ଚିପ୍ସ ବନାଏ। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ ଭଲ ଲାଗେ ତାହେଲେ ଘରେ ଥରେ ଟ୍ରାଏ କରନ୍ତୁ ବନେଇବା ପାଇଁ, ଆଉ କେମିତି ହେଇଥିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମାରୁ ଭୁଲିବେନି। ଏଠି ମୁଁ ପ୍ରେସର୍ କୁକର୍ ନେଇଛି, ଆଳୁ ବଏଲ୍ କରିବି ଆଳୁ ଚଟଣି ବନେଇବା ପାଇଁ। କୁକିଂ କରିବା ସହ ପୁଅ ସେପଟେ ବସିକି ପାଠ ପଢ଼ୁଛି, ତାକୁ ବି ଦେଖୁଛି। ଏବେ ଏଠି ମୋର ଆଳୁ ବଏଲ୍ ହେଇସାରିଲାଣି, ତ ମୁଁ ଏବେ ଫାଷ୍ଟ ଏଠି ଆଳୁ ଭର୍ତ୍ତା ବନେଇଦେବି। ମୁଁ ଫାଷ୍ଟ ଫ୍ରାଏ ପ୍ୟାନ୍ରେ କିଛି ଅଏଲ୍ ଗରମ କରିବି ଆଳୁ ଭର୍ତ୍ତା ପାଇଁ। ଅଏଲ୍ ମୋର ଗରମ ହେଲା ପରେ ମୁଁ ସେଥିରେ ଟିକିଏ ସୋରିଷ, ଜିରା, ବିରି ଡାଲି ପକାଇଦେବି। ଜିରା ସୋରିଷ ଟିକିଏ ଫୁଟି ଆସିଲେ ମୁଁ ସେଥିରେ କିଛି କଞ୍ଚା ଲଙ୍କା ଆଉ କଟା ପିଆଜ ପକାଇ ଭାଜି ନେଉଛି। ଏବେ ମୁଁ ସେଥିରେ କିଛି ଭୃଷଙ୍ଗ ପତ୍ର ବି ଆଡ଼୍ କରୁଛି। ଏଠି ମୁଁ ପିଆଜକୁ ହାଲକା ହିଁ ଭାଜିବି, ଅଳ୍ପ ସଫ୍ଟ ହେଲା ଯାଏଁ ଭାଜିବି। ତାପରେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ମିକ୍ସ କରିଦେବି। ଭଲ ଭାବେ ମିଶିଲା ପରେ ଏବେ ମୁଁ ଆଗରୁ ବଏଲ୍ କରିକି ରଖିଥିବା ଆଳୁ ଦେଇକି ସବୁକିଛିକୁ ଭଲ ଭାବେ ମିଶାଇ ନେବି। ଏବେ ମୁଁ ଏଥିରେ କିଛି ସଲ୍ଟ ବି ଆଡ଼୍ କରିଦେବି। ସଲ୍ଟ ଆଡ଼୍ କଲା ପରେ ଭଲ ଭାବେ ମିକ୍ସ କରିଦେବି, ଆଉ ଏବେ ମୋର ଆଳୁ ଭର୍ତ୍ତା ପୁରା ରେଡ଼ି ହୋଇଗଲାଣି। ଏଠି ମୁଁ ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଗରମ କରିଛି, କାରଣ ମୁଁ ମାଛ ସୋରିଷ ତେଲରେ ଫ୍ରାଏ କରିବି। ମାଛ ସୋରିଷ ତେଲରେ ଫ୍ରାଏ କଲେ ବହୁତ ବଢ଼ିଆ ଲାଗେ। ଏଠି ମୋର ମାଛ ଗୋଟେ ସେଟ୍ ଫ୍ରାଏ ହୋଇସାରିଲାଣି, ତ ତାକୁ ମୁଁ ଏବେ ଓଲଟେଇ ଦେବି। ତା ସହିତ ମୁଁ ମାଛ ସହିତ କଲରା ବି ଫ୍ରାଏ କରିଦେବି, ତା ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇରେ ଅଏଲ୍ ଗରମ କରିଦେଉଛି। ମୁଁ ଏଠି କଲରା ଅଳ୍ପ ଅଳ୍ପ କରି ଫ୍ରାଏ କରିବି, ଆଉ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବି। ସାଧାରଣତଃ ଏଇ ରେସିପି ସମସ୍ତଙ୍କୁ ଜଣାଥାଏ, ତଥାପି ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ଟିକିଏ ହାଲକା ଫୁଲକାରେ ଜଣାଇ ଦେଉଛି। ରୋଷେଇ କରିବା ସହିତ ମୁଁ ଟିକିଏ ଫୋନ୍ରେ କଥା ବି ହେଇଯାଉଛି, କାରଣ ଗୋଟେ କଲ୍ ଆସିଥିଲା ତ ମୁଁ ଟିକିଏ କଥା ବି ହେଇଯାଉଛି। ତା ସହ ଏଠି ମୋ ପୁଅ ପୁରା ପାଠ ପଢ଼ି ଥକି ସାରିଲାଣି, ତ ଆସିଯାଇଛି ଟିକିଏ ପାଣି ପିଇବା ପାଇଁ। ପାଣି ପିଇବା ସହ ଗପ ବି ଚାଲିଛି,
ଆଉ କହୁଛି ତାକୁ ଟିକେ କ'ଣ ବ୍ରେକ୍ ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଟିକେ ମୋ ପାଖରେ ବସିଯା, ପୁଣି ଯାଇକି ପୁଣି ଷ୍ଟଡି ଷ୍ଟାର୍ଟ କରିବୁ। ଏବେ ଏଠି ମୋର ପ୍ରାୟ କଲରା ଫ୍ରାଏ ହେଇସାରିଲାଣି, ତ ତାକୁ ମୁଁ ଏବେ ବାହାର କରିଦେବି। ମୁଁ କଲରା ଗୁଡ଼ାକୁ ଗୋଟେ ଟିସୁ ପେପରରେ ରଖିବି, କାରଣ ତା'ର ଯେତିକି ଏକ୍ସେସ୍ ଅଏଲ୍ ଥିବ ସବୁ ସେଇଥିରେ ରହିଯିବ। ଏଠି ମୁଁ ସବୁତକ କଲରା ଫ୍ରାଏ କରିସାରିଲିଣି, ଆଉ କଲରା ବହୁତ କ୍ରିସ୍ପି ହେଇଛି। ମୁଁ ଏଠି ସେମ୍ ଅଏଲ୍ରେ ପାମ୍ପଡ଼ ଫ୍ରାଏ କରିବି। ଆକ୍ଚୁଆଲି ଏଇଟା ଲିଆବଡ଼ି, ଲିଆବଡ଼ି ମାନେ ଯେଉଁ ଖଇରେ ବନାନ୍ତି, ତାକୁ ମୁଁ ଫ୍ରାଏ କରିଦେବି। ବଡ଼ି ବି ଏବେ ଫ୍ରାଏ ହେଇସାରିଲାଣି, ତାକୁ ବି ବାହାର କରିନେଉଛି। ଆଉ ମୋ ପାଖରେ ଟାଇମ୍ ହେଲାନି, ତ ମୁଁ ବଡ଼ି ଚୁରା ବନେଇ ପାରିଲିନି, ତ ମୁଁ ଦହି ପଖାଳରେ ବି ଆଉ କିଛି ଛୁଙ୍କ ଦେଉନି, ନର୍ମାଲି ହିଁ ବନେଇ ଦେଉଛି। ତ ଏଠି ମୁଁ ଫାର୍ଷ୍ଟ ରାଇସ୍ରେ କିଛି ଦହି ଆଉ ଲେମ୍ବୁ ଦେଲି, ତା ସହିତ କଞ୍ଚା ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେଉଛି। ତ ମୋର ଏଠି ଦହି ଭାତ ୟା ଦହି ପଖାଳ ତ ରେଡ଼ି ହେଇସାରିଲାଣି, ତ ମୋର ଏବେ ଲଞ୍ଚ ପୁରା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଆଜିର ଛୋଟିଆ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆକୁ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ତାକୁ ସବସ୍କ୍ରାଇବ୍ ବି କରିଦେବେ, ତା ସହିତ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ।